ରାଜ୍ୟ ସରକାର ରାସ୍ତା ପ୍ରଶସ୍ତିକରଣ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କଟକ ନରସିଂହପୁରରେ ଏହାର ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ନରସିଂହପୁର ଉପାନ୍ତ ଅଞ୍ଚଳ ବାଲିକିଆରୀ ଶିଶୁ ପଥରରୁ ବାରଭାଇଆ ନୂଆସାହି ପର୍ଯ୍ୟନ୍ତ ପାଖାପାଖି 4-5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଖାଲଖମାରେ ଭରପୁର ହୋଇ ରହିଥିଲା। ପରବର୍ତ୍ତୀ ସମୟରେ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯିବା ସହ ସ୍ଥାନେ ସ୍ଥାନେ ରାସ୍ତା ଦବିବା ଓ ପିଚୁ ରାସ୍ତା କାର୍ଯ୍ୟ ଠିକ୍ ଭାବେ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାଲି ଆମେ ଯାହା ଦେଖିଲୁ ଯେ ଅତି ନିମ୍ନମାନର କାମ ହୋଇଛି, ସେଥିପାଇଁ ଆଜି ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ୟା ଉପରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ସେ ରାସ୍ତା ପୁରା ଧୋଇ ହୋଇଯିବ ଆଉ ତା'ର କିପରି ପୁନରୁଦ୍ଧାର କରାଯିବ ସେ ଉପରେ ସରକାର ପଦକ୍ଷେପ ନେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଏଇ ବାରଭାୟାର ଯେଉଁ ବିଜୁ ସେତୁ ନିମ୍ନ ମାରମ ବୋଲି ଆମେ ଅନୁଭବ କରୁଛୁ ଏବଂ ଠିକ୍ ଭାବରେ ଠିକାଦାର ଏହାକୁ ନିର୍ମାଣ କରୁନାହାନ୍ତି କି କୌଣସି ବିଭାଗୀୟ ଯନ୍ତ୍ରୀ ଆମ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କିମ୍ବା ଆମ ଅଧୀକ୍ଷଣ ଯନ୍ତ୍ରୀ ଏ ଜାଗାକୁ ଆଦୌ ପରିଦର୍ଶନ କରୁନାହାନ୍ତି, ଫଳରେ ନିମ୍ନମାନର କାମ ହୋଇ ବର୍ତ୍ତମାନ ଧୋଇ ହୋଇଗଲାଣି। ବର୍ତ୍ତମାନ ଏହା ଚଳାଚଳ ପାଇଁ ବା ଗମନାଗମନ ସୁବିଧା ନାହିଁ ଏବଂ ସ୍ଥାନୀୟ ଲୋକ ଅସୁବିଧା ଭୋଗ କରୁଛନ୍ତି, ତେଣୁ ଏହି କାମର ତଦାରଖ କରାଯାଉ ଏବଂ ଲୋକପାଳଙ୍କୁ ଆର ଦୃଷ୍ଟି ଆକର୍ଷଣ କରାଯାଉ। ତେବେ ଏହି ରାସ୍ତା ମଧ୍ୟବର୍ତ୍ତୀ ବାରଭାୟର ଏକ ନାଳ ଉପରେ ନିର୍ମାଣ କରାଯାଇଥିଲା। ସେହିଭଳି ଏହି ସେତୁ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେବା ସହ ସେତୁର ଉଭୟ ପାର୍ଶ୍ୱରେ ପଥର ବଦଳରେ ବାଲିବସ୍ତା, ଗଛ ଡାଳ, କାଠ ପୁରାଇ ପ୍ୟାକିଂ କରାଯାଇଥିବା ଅଭିଯୋଗ ହୋଇଛି। ନିମ୍ନମାନର କାମ ପାଇଁ ଲଗାଣ ବର୍ଷାରେ ରାସ୍ତା ଧୋଇଯିବା ସହ ଉଭୟ ପାର୍ଶ୍ୱରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କାର୍ଯ୍ୟ ଅତି ନିମ୍ନମାନ ହୋଇଥିବା ହେତୁ ସେ ବର୍ଷା ପାଣିରେ ଧୋଇଗଲା। ରାସ୍ତାରେ ପିଚୁ କାମ ହୋଇଥିଲା ଏବଂ ପଥର ପ୍ୟାକିଂ ହୋଇଥିଲା, ସେ ନିମ୍ନମାନ କାମ ହେତୁ ସେ ବର୍ଷା ଜଳରେ ଧୋଇଗଲା। ଯେହେତୁ ଉପରିସ୍ଥ ଅଧିକାରୀ ନଯିବା ହେତୁ ସେ କାର୍ଯ୍ୟ ନିମ୍ନମାନ ହେଲା, ତାର ତଦାରଖ କରିବାକୁ ଉପରିସ୍ଥ ଅଧିକାରୀ ନଥିଲେ। ବ୍ରିଜ କାଠ ଦେଇକିରି ଡାଳ ଦେଇକିରି ରିପ୍ୟାନ କରିଛନ୍ତି, ତଳ ଭୁଷୁଡ଼ି ଯାଇକି ରିପ୍ୟାନ କରାହେଇଛି, ତାପରେ ଡାଳ ଦିଆହେଇଛି, ତାପରେ ମାସେ ହେଇନି କାମ ଶେଷ ହେଇନି, ପୁରା ତଳକୁ ଗଲାଣି। ଏହି ରାସ୍ତା ଉପରେ ପ୍ରାୟ 6,000 ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ତେବେ କାମ ନିମ୍ନମାନର ହୋଇଥିବାରୁ ଏବେ ତାର ପରିମାଣକୁ ସାଧାରଣ ଲୋକମାନଙ୍କୁ ଭୋଗିବାକୁ ପଡୁଛି। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।